ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ। ତ ପିଲାମାନେ, ସ୍କୁଲ୍ ଆଉ କଲେଜ ପିଲାଙ୍କ ପାଇଁ ଆସିଛି ବହୁତ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି କ'ଣ ନା, ସ୍କୁଲ୍ ଆଉ କଲେଜ ପିଲାଙ୍କ ପାଇଁ ଆସିଯାଇଛି ଛୁଟିର ଘୋଷଣା, 10 ଦିନ ପାଇଁ ଛୁଟି। ତ 10 ଦିନ ପାଇଁ କ'ଣ ପାଇଁ ଛୁଟି ହେବ, କେତେ ତାରିଖରୁ ଛୁଟି ହେବ, ତ ମୁଁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ରେ ନୂଆ ହେଇଥିଲେ ଚ୍ୟାନେଲ୍ଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର ତରଫରୁ ଆସିଛି ଏଇ ନୋଟିସ୍ଟି, ଏଇ ଯାହାକି ଏଇ ବର୍ଷର 2025 ପାଇଁ ହଲିଡ଼େ ଲିଷ୍ଟ। ତ ଏଇଟା କେଉଁ ହଲିଡ଼େ ଲିଷ୍ଟ, 10 ଦିନ ପାଇଁ ଯେଉଁ ଦିଆହେବ, ଏଇଟା କେଉଁ ହଲିଡ଼େ ଲିଷ୍ଟ ନା, ଆପଣମାନେ ଯାହାକି ଜାଣିଥିବେ, ଅପେକ୍ଷା କରିକି ଥିବେ ଯେ ଦଶହରା ଛୁଟି କେବେଠୁ ଦିଆଯିବ, କେତେ ତାରିଖରୁ ଦିଆଯିବ। ତ ଏଇଟା ତା ଲିଷ୍ଟ, ଦଶହରା ଛୁଟି କେତେ ତାରିଖରୁ କେତେ ତାରିଖ ଯାଏଁ ଦିଆଯିବ। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, 21 ନମ୍ବର ପୂଜା ଭ୍ୟାକେସନ୍, 29/9/2025ରୁ 7/10/2025 ଯାହାକି ଛୁଟିଟି ରହୁଛି ଦଶହରା ଛୁଟି। ତ ଏଠି ଯେଉଁ ଅଛି 29/9/2025, ତ କେବଳ 29/9ରୁ ଆରମ୍ଭ ହେବନି, 28 ତାରିଖରୁ ଆରମ୍ଭ ହେବ। କାହିଁକିନା 28 ତାରିଖରେ ରବିବାରଟା ପଡ଼ୁଛି। ଆପଣମାନେ ତ ଜାଣିଥିବେ, ରବିବାରଟା ହେଉଛି ଯେହେତୁ ଗୋଟେ ହଲିଡ଼େ, ତ ରବିବାରଠୁ ଏଇଟା କାଉଣ୍ଟ ହେବ। ରବିବାରରୁ 28ରୁ 7 ତାରିଖ ଯାଏଁକି ଏଇଟା ଚାଲିବ। ଏଠି ଦେଖିପାରୁଥିବ, ମଣ୍ଡେ ଟୁ ଟ୍ୟୁଜଡ଼େ ଯେଉଁ ଅଛି, ଏଇଟା ସଣ୍ଡେ ଟୁ ଟ୍ୟୁଜଡ଼େ ଯାଏଁକି ରହିବ ଆପଣଙ୍କର ଛୁଟିଟା, ଯାହାକି ଦଶହରା ଛୁଟି, ଯାହା ପିଲାମାନେ ଆପଣମାନେ ଅପେକ୍ଷା କରିଥିବେ। ତ ସେଇ ଛୁଟିର ଏଇଟା ହେଉଛି ଟାଇମ୍ ଡେଟ୍ଟା, କେଉଁ ଡେଟ୍ରୁ ଛୁଟି ଦିଆଯିବ। ତ ଏଇ ଡେଟ୍ରୁ, 29/9/2025 ଟୁ 7/10/2025 ଏଠି ଅଛି। ଆପଣମାନେ 28 ତାରିଖରୁ ଛୁଟି ପାଇବେ, ଯେହେତୁ ରବିବାର ପଡ଼ୁଛି। ତ ଏହିପରି କିଛି ଥିଲା ଇନଫର୍ମେସନ୍ଟି। ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।